आत्मजीवनी आलोचना क्रम रे आज आम आलोचना करिबा मो समय ओडिशा डॉक्टर कृष्णचंद्र पाणिग्राही संपूर्ण जीवनी मूलक विवरणी जहाँ कह आत्मजीवनी एवं जीवनी एक क्रम रे आत्मजीवनी संज्ञा एवं स्वरूप को निर्णय करिबा को जाई निश्चित भाव यह कह जीवनी अर्थ एवं आत्मजीवनी अर्थ जीवनी साहित्य कह निश्चित भाव एक सुकुमार शिल्प सृष्टि जहाँ मध्यम आम मनीषर अंतर पुरुष टी जथेष्ट जानिबार सुजोग ही पाई विशेष भाव ख्याति अर्जन करतविद्य अन्यान्य क्षेत्र रे सुनाम आनी अनेक व्यक्ति विशेष जो मानकर जीवनी साहित्य आम पढ़ु जीवनर दुख जंत्रणा एवं एहाकु पहाच करी ऊपर को उठिबार जो प्रगाढ़ निशा आम जीवनी साहित्य माध्यम रे जानिबार सुजोग पाई थाउ एहाकु कुहा जाई पारिबो जीवनी साहित्य अवकाश एहा जे एही जीवनी साहित्य को जानिले आमे अपर को स्मरण करिपारिबा सेमानकर स्मृति को चारण करिपारिबा एवं महापुरुषक जीवनी साहाज्यरे आमे निजको गढ़ी तोलिबार प्रेरणार उत्स निश्चित भाव एही महापुरुष मानक जीवनी पढ़िबा आळरे आम पाखकु निश्चित भाव प्रेरित होइथाय एवं एहा माध्यमरे आमे निजको गढ़ी तोलिबार अवकाश पाइथाउ तेणु कुहा जायछि एही जीवनी साहित्य दुई प्रकारर गोटे जीवनी साहित्य आम जहाँ कहे बायोग्राफी एवं द्वितीयटी हूँ आत्मजीवनी एवं यह ऑटोबायोग्राफी जीवनी कहले आम बुझा कौन से एक जगजन्म क्षण जन्म महापुरुष जीवन इतिवृत्ति जीवन इतिहास को अन्य कौन से व्यक्ति विशेष द्वारा अत्यंत सुंदर रमणीय भाव में रचना कर जीवन कहानी को आम आगे उपस्थापन कराए एवं सरल भाव में कह जनकर आत्मजीवन को अन्य कौन से व्यक्ति विशेष सरल वाक्य रचना कर पाठकों सम्मुख में उपस्थापित कले आम यह कह जीवनी ओडिया साहित्य रे ए प्रकार जीवनी साहित्यर प्रचुर परिमाण में मिली थाए आत्मजीवनी कथाटी मन को आसिले यह जना जाए व्यक्ति विशेष निजे निज आत्मजीवनी लेखक एवं यह माध्यम निज जीवन समस्त सूक्ष्माति सूक्ष्म कला एवं समस्त दुख सुख हानि लाभ भल मंद जीवन समग्र समय को लिपिबद्ध करथिबा एही पुस्तक को सीधा सड़ख से पाठक आगे थोइले आमे यहाँ कह आत्मजीवनी यह अन्य कौन सी द्वितीय व्यक्ति विशेष द्वारा रचना कर तेणु यह आम कह आत्मजीवनी बा ऑटोबायोग्राफी ओडिशार व्यासकवि फकीरमोहन सेनापति आत्मजीवनी रचना ए प्रकार एक श्रेष्ठ ग्रंथ निश्चित भाव में कहा जाइपर तेरे आज आम आलोचना करवा आत्मजीवनी मो समय ओडिशा एवं डॉक्टर कृष्णचंद्र पाणिग्राही डॉक्टर कृष्णचंद्र पाणिग्राही कहूँ मत ओडिशार अनेक विदग्ध पाठक पाठिका एवं शुभेच्छु माने एक सुनामधन्य ऐतिहासिक तथा प्रत्नतत्व विद भाव जानती एवं से माने एही भली भाव मत संबोधन मध्य करती मोर जन्म 1909 मसीह मुझे मातृगर्भर प्रथम भूमिष्ठ हेली से मोर पैतृक ग्राम यह पूर्वतन मयूरभंज स्टेटर पांच पीढ़ी सब डिविजन सिंहभूम और केउंझर सीमा ठार मात्र 3 माइल दूर से अवस्थित यह मध्य भंज राजवंशर प्राचीन राजधानी होइथिबारु अद्यापि अनेक प्राचीन कीर्ति शोभित होई ए अंचलर अनेक गौरव बहन करी मो ग्राम कहिछि मयूरभंजर खिचिंग पार्वतीपुर ओ पणीसी नामक आउ दुई गोटे ग्राम सहित मो गाँटी संलग्न यह गोटे गाँ को नहीं नुहे खिचिंग कहले अंत पार्वतीपुर पणीसी युईटी गाँ को नहीं मध्य संलग्न कह गो गाँ खिचिंग जोठी बास करती ब्राह्मण परिवार पाण परिवार धोबा मेहंतार बिंधाणी आउ मध्य गौड़ वैष्णव केते घर मध्य बास करते गुड़िया कथा मोर हेज भितर को थाए केतेगुड़िकणहेज हो सारे बापा माँ मैंने पिलामानकर जातक टिप्पणी रखती एवं जन्मर लग्न को सुंदर भाव में सजे रखी था जातकर टिप्पणी अनुसार मोर जन्म सन 1316 साल
ଏବଂ ଶକାବ୍ଦ କୁହାଯାଏ 1831 ମାର୍ଗଶୀର 27 ଦିନ କୃଷ୍ଣ ଚତୁର୍ଥୀ ଭୃଗୁବାସରେ ଦିବା 13:19 ସମୟରେ ଏବଂ ମୋର ମେଷ ଲଗ୍ନରେ ଜନ୍ମଗ୍ରହଣ ମୁଁ କରିଛି ବୋଲି ବାପା ମା' କହନ୍ତି ଏବଂ ମୋର ଶୈଶବ ଓ ଯୌବନ ମୋର ରାଶି ଗଣନା କରି ମୋତେ କହନ୍ତି ଯେ ଏ ପିଲାଟି ଧନ ଏବଂ ବିଦ୍ୟା ଏ ପିଲାର ଭାଗ୍ୟରେ ନାହିଁ ଆହୁରି ମଧ୍ୟ ଏ ପିଲା ସନ୍ତାନହୀନ ହେବ ମୁଁ କୋଷ୍ଠୀର ଫଳାଫଳରେ ବିଶ୍ୱାସ କରେନି କୋଷ୍ଠୀରେ ମୋର ଆୟୁକାଳ କୁଆଡ଼େ ଥିଲା 62 ବର୍ଷ ପୁଣି କହି ରଖେ ଆପଣମାନଙ୍କୁ ମୋର ପିତାଙ୍କ ନାମ ସାଗର ପାଣିଗ୍ରାହୀ ଏବଂ ମୋର ମାତାଙ୍କ ନାମ ସରସ୍ୱତୀ ଦେବୀ ମୋର ପ୍ରଥମ କେଉଁଝର ଜିଲ୍ଲା ଆନନ୍ଦପୁର ସବ୍ଡିଭିଜନ ଯେଉଁଠିକି ଆମର ପୂର୍ବରୁ ବାସସ୍ଥାନ ଥିଲା ଏବଂ ପ୍ରାୟ 80 ବର୍ଷ ପୂର୍ବରୁ ଆମର ପୂର୍ବପୁରୁଷମାନେ ଖିଚିଙ୍ଗରେ ଆସି ଘର ସଂସାର କରି ରହିଥିଲେ ମୁଁ ଥିଲି ମୋ ବାପା ମାଆଙ୍କର ନବମ ସନ୍ତାନ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇପାରନ୍ତି ଶେଷରେ ଆମେ ଭାଇ ଭଉଣୀ 4 ଜଣ ଥିଲୁ କିନ୍ତୁ ତା ମଧ୍ୟରୁ 3ଟି ମୋର ଭାଇ ଭଉଣୀ ବାଲ୍ୟକାଳରୁ ସେମାନେ ନିଶ୍ଚିତ ଭାବରେ ସଂସାର ତ୍ୟାଗ କରି ଚାଲିଯାଇଛନ୍ତି ମୃତ୍ୟୁ ସେମାନଙ୍କୁ ସାଦର ନିମନ୍ତ୍ରଣ କରିଛି ମୋର ବାପା ସାଗର ପାଣିଗ୍ରାହୀ ବହୁତ ଉଦାସୀ ଥିଲେ ସଂସାରର ଦୁଃଖ ଯାତନା ନିର୍ଯାତନା ଏବଂ ମଣିଷମାନଙ୍କର ବିଶ୍ୱାସଘାତକତା ତାଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗି ଦେଇଥିଲା ମୋର ପିତାଙ୍କ ପାଖରେ ବହୁତ ଅଳ୍ପ ଧନ ଥିଲା ଏବଂ ଏହି ଖିଚିଙ୍ଗ ଅଞ୍ଚଳରେ ବ୍ରାହ୍ମଣ ବୃତ୍ତି କରି ବଞ୍ଚିବା ନିମିତ୍ତ ନିଶ୍ଚିତ ଭାବରେ ପ୍ରଶସ୍ତ କ୍ଷେତ୍ର ଥିଲା ଆମର ପୈତୃକ ସ୍ଥାବର ସମ୍ପତ୍ତିକୁ ବିକି ଦେଇ ବାପା ମୟୂରଭଞ୍ଜକୁ ପଳାଇ ଆସିଲେ ଏବଂ ମୋର ବାପା ଯେଉଁ ଜମି ଗ୍ରାହକକୁ ଜମି ବିକିଲେ ତାକୁ ରେଜିଷ୍ଟ୍ରି କରିଦେଲେ ଜମିର ମୂଲ୍ୟ ଥିଲା 300 ଟଙ୍କା କିନ୍ତୁ 300 ଟଙ୍କାରୁ 100 ଟଙ୍କା ଦେଇ କଚେରୀରେ ଗରାଖ ମୋ ବାପାଙ୍କୁ କହିଥିଲେ ଯେ ତୁମେ କହିବ ମୁଁ 100 ଟଙ୍କାରେ ଜମି ବିକୁଛି କିନ୍ତୁ ମୁଁ ତୁମକୁ 300 ଟଙ୍କା ଦେବି ଜମି ଗ୍ରାହକ ବା ଜମି ଦଲାଲଙ୍କ କଥାରେ ଭଳି ଯାଇ କଚେରୀରେ କହିଲେ 100 ଟଙ୍କାରେ ମୁଁ ଜମି ବିକୁଛି ପରବର୍ତ୍ତୀ ଅବସ୍ଥାରେ ରେଜିଷ୍ଟ୍ରି ସରିଲା ପରେ ସେ ଗ୍ରାହକ ଜଣକ ବାପାଙ୍କୁ ଠକିଦେଲେ ଆଉ 200 ଟଙ୍କା ଦେଲେ ନାହିଁ ଫଳରେ 300 ଟଙ୍କା ମୂଲଚାଲ ହୋଇଥିବା ଜମିକୁ 100 ଟଙ୍କା ପାଇଥିବାରୁ ବାପା ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇ ସେହି 100 ଟଙ୍କା ମଧ୍ୟ ସେ ଗ୍ରାହକକୁ ଫେରାଇ ଦେଇଥିଲେ ଇଏ ହେଉଛି ତାଙ୍କର ଗୋଟେ ବଡ଼ ଅବଶୋଷ ଆମ ପୈତୃକ ଜମି ବିକ୍ରି କରିବାର ଯେଉଁ ଦୁଃଖଦ ଅନୁଭୂତି ଆଜି ମଧ୍ୟ ମୋ ଆଖିରେ ଲୁହ ଜମିଯାଏ ହଁ କହି ରଖୁଛି ମୋ ବାପା ଖିଚିଙ୍ଗିକୁ ଆସିବା ବେଳେ ଅସ୍ଥାବର ସମ୍ପତ୍ତି ଯେଉଁ କୁହାଯାଏ 2ଟି ଭାର ସାଙ୍ଗରେ କେବଳ ଆଣିଥିଲେ ଆପଣମାନେ ଜାଣନ୍ତି ତାହାର ଅଧିକାଂଶ ଭାଗ ଥିଲା ସେ ଭାରରେ ତାଳପତ୍ର ପୋଥି ବହୁତ ଦୁର୍ମୂଲ୍ୟ ଏବଂ ଏହି ପୋଥି ବହୁତ ଦିନ ପର୍ଯ୍ୟନ୍ତ ଆମ ଘରେ ଥିଲା ଏହି ପୋଥିଗୁଡ଼ିକ ମଧ୍ୟରେ ଯେଉଁ ପୁସ୍ତକଗୁଡ଼ିକ ଥିଲା ସେଗୁଡ଼ିକ ପ୍ରସ୍ତାବ ସିନ୍ଧୁ ଚାଣକ୍ୟ ଶ୍ଳୋକ ଓଷାବ୍ରତ ପୁସ୍ତକ ପୂଜା ସ୍ମୃତି ଏବଂ ଶାସ୍ତ୍ର ବିବାହ ଶ୍ରାଦ୍ଧ ଶୁଦ୍ଧି ଇତ୍ୟାଦି ବହୁବିଧ କର୍ମ କର୍ମାଣୀ ଗ୍ରନ୍ଥମାନ ଏବଂ ସେତେବେଳେ ଖିଚିଙ୍ଗରେ ମୁଷ୍ଟିମେୟ ବ୍ରାହ୍ମଣ ପରିବାର ବାସ କରୁଥିଲେ ଖୁବ୍ କମ୍ ବ୍ରାହ୍ମଣ ପରିବାର ଖିଚିଙ୍ଗରେ ବାସ କରୁଥିଲେ ତେଣୁ ଆମ ମୟୂରଭଞ୍ଜର ଭଞ୍ଜବଂଶୀୟ ରାଜା ଖିଚିଙ୍ଗରେ ଏଇ ମନ୍ଦିରମାନଙ୍କରେ ଏଇ ବ୍ରାହ୍ମଣମାନଙ୍କୁ ପୂଜକ ଭାବରେ ମୟୂରଭଞ୍ଜର ଉଦାର ହୃଦୟସୁ ରାଜା ଯେଉଁ କୁହାଯାଉଛି ସେ ଏହି ମୁଷ୍ଟିମେୟ ବ୍ରାହ୍ମଣ ପରିବାରଙ୍କୁ ଖିଚିଙ୍ଗରେ ପୂଜକ ଭାବରେ ନିଯୁକ୍ତ କରିଥିଲେ ଏବଂ ମନ୍ଦିରରୁ ଯେଉଁ ଯତ୍କିଞ୍ଚିତ ସାମାନ୍ୟ ଆୟ ଆସୁଥିଲା ସେଇ ଆୟ ଏବଂ ଜାଗିରି ଏହି ପୂଜକମାନଙ୍କର ଥିଲା ଆୟ ଏ ମଧ୍ୟରେ ପୂଜକ ଭାବରେ ଆମର ପରିବାରଟି ମଧ୍ୟ ସ୍ୱଚ୍ଛନ୍ଦରେ ଚଳିଯାଉଥିଲା ଯଦି ମୋର ପିତା ଚାହିଁଥାନ୍ତେ ତେବେ ବହୁ ସମ୍ପତ୍ତିର ମାଲିକ ହୋଇପାରିଥାନ୍ତେ ପୂଜା ଉପକରଣ ଓ ଯଜନ ଯାଜନରୁ ଯାହା ମିଳୁଥିଲା ସେଥିରେ ସନ୍ତୁଷ୍ଟ ହେଉଥିଲେ ଅନ୍ୟର ବିରୁଦ୍ଧରେ ସାକ୍ଷ୍ୟ ଦେବା ବା ଅନ୍ୟର ଧନକୁ ଅପହରଣ କରିବା ତାଙ୍କର ଆଦୌ ଇଚ୍ଛା ନଥିଲା ଏ ହେଉଛି ମୋ ପରିବାରର ମୋ ପିତାମାତାଙ୍କର ଏବଂ ମୋ ବାଲ୍ୟ ଜୀବନର ଘଟଣା ଏହାପରେ ଆପଣମାନଙ୍କୁ ମୁଁ ଶୁଣେଇବି ମୋ ସମୟରେ ଓଡ଼ିଶା ଏବଂ ଅବଶିଷ୍ଟାଂଶ ମୋର ବାଲ୍ୟ ଶିକ୍ଷା କହିଛି
ଆମ ଗ୍ରାମ ଖିଚିଂ ଠାରୁ 2 ମାଇଲ ଦୂରରେ ଶୁକୁଳି ବୋଲି ଗୋଟିଏ ଜାଗା ଅଛି ବା ଗ୍ରାମ, ଯେଉଁଠି ଗୋଟିଏ ମାତ୍ର ପାଠଶାଳା ଥିଲା। ସେଠାରେ ଉପକୂଳ ଅଞ୍ଚଳରୁ ଆସିଥିବା ଜଣେ ଅବଧାନ, ଯାହାଙ୍କୁ ଆମେ କହୁଥିଲୁ ଶୁକ ଅବଧାନ, ସେ ମାଟିବଂଶ ଅବଧାନ କେତେକ ପିଲାଙ୍କୁ ଅକ୍ଷର ପରିଚୟ ଦେବା ସଙ୍ଗେ ସଙ୍ଗେ ହରଣ, ଗୁଣନ, ଫେଡ଼ାଣ ଇତ୍ୟାଦି ଶିଖାଇଥିଲେ। ଏବଂ ଏଇ ପିଲାମାନଙ୍କ ମଧ୍ୟରେ ଥିଲେ ଖିଚିଙ୍ଗି ଗାଁର ଭୂୟାଁ ସାହିର ଲମ୍ବୋଦର ଦେହୁରୀ। ଏବଂ ଏଇ ଲମ୍ବୋଦର ଦେହୁରୀ ନିଶ୍ଚିତ ଭାବରେ ଖିଚିଙ୍ଗିର ପ୍ରଥମ ଏବଂ ଏକମାତ୍ର ଶିକ୍ଷିତ ବ୍ୟକ୍ତି ସେତେବେଳର। ଏବଂ ପରେ ସେ ଲେମ୍ବୁ ଅବଧାନଙ୍କ ସମୟରେ ରରୁଆଁ, ଶୁକୁଳି ଓ କୁମ୍ଭୀଠାରେ ଗୋଟିଏ ଗୋଟିଏ ସରକାରୀ ପ୍ରାଇମେରୀ ସ୍କୁଲ ଆରମ୍ଭ ହୋଇଥିଲା। ଏହି ଗ୍ରାମଗୁଡ଼ିକ ଖିଚିଙ୍ଗିଠାରୁ ପ୍ରାୟ 2-3 ମାଇଲ ଦୂରରେ ଥିବାରୁ ଲେମ୍ବୁ ଅବଧାନଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେତେଜଣ ନିମ୍ନ ପ୍ରାଇମେରୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ମୁଁ ପ୍ରଥମେ ଗାଁରେ 4ଟି ଅବଧାନ ପାଖରେ ପାଠ ପଢ଼ିଥିଲି, କେତେବେଳେ ଅସୁସ୍ଥ ତ କେତେବେଳେ ଅବଧାନଙ୍କ ଦେୟ ଦେବାରେ ମୁଁ ଅସମର୍ଥ ହେଉଥିଲି। ତେଣୁ ଶିକ୍ଷାରେ ସ୍ଥାୟିତ୍ୱ ନ ରହିବାରୁ ମୋର ବାଲ୍ୟ ଶିକ୍ଷା ଅତ୍ୟନ୍ତ ଦୟନୀୟ ବା ଅସଂଲଗ୍ନ ଥିଲା। ଯାହା ପଢ଼ୁଥିଲି ଦୀର୍ଘ ବ୍ୟବଧାନ ହେତୁ ପାସୋରି ପକାଉଥିଲି, ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼ୁଥିଲା। ଖିଚିଙ୍ଗ ଗ୍ରାମରେ କୌଣସି ପାଠଶାଳା ହିଁ ନଥିଲା, ମାତ୍ର ଗୋଟିଏ ବହୁତଳରେ ପାଣୁ ଅବଧାନ ଓ ଲାଲମୋହନ ଅବଧାନ ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେଲେ ଏବଂ ଉଭୟଙ୍କ ପାଖରୁ ମୁଁ ଅକ୍ଷର ଶିକ୍ଷା କରିଛି। ପାର୍ବତୀପୁର ଗ୍ରାମରେ ଥିବା ଚାଟଶାଳୀରେ ବିନୋଦ ଅବଧାନଙ୍କ ପାଖରେ ଅକ୍ଷର ଶିକ୍ଷା ଓ ପଣିକିଆ ଶିକ୍ଷା ମୁଁ ଶେଷ କରିଛି। ଆଉ ଏହାପରେ ଉଲେଇକୁଣ୍ଡିର ପୁରାଣ ସାହିର ପୀତାମ୍ବର ଦେଓ ନାମକ ଜଣେ ଅବଧାନଙ୍କ ପାଖରୁ ମୁଁ ପାର୍ବତୀପୁର ପାଠଶାଳାରେ ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ଏବଂ ଶିଶୁବୋଧ ଏହାକୁ ଶେଷ କରିଥିଲି। 1935 ମସିହାରେ ମୁଁ ଇତିହାସରେ ଅନର୍ସ ସହିତ ବିଏ ପାସ୍ କଲି ଏବଂ ମୋ ଜୀବନର ଦ୍ୱିତୀୟ ପର୍ବ ଆରମ୍ଭ ହେଲା। ସେତେବେଳେ ଯେଉଁ ଛାତ୍ରମାନେ ଏମ୍ଏ ଓ ଏମ୍ଏସ୍ସି ପାସ୍ କରୁଥିଲେ ସେମାନେ କଲେଜରେ ଲେକ୍ଚର ଚାକିରି କିମ୍ବା ସବ୍ ଡେପୁଟି ବା ଡେପୁଟି ମାଜିଷ୍ଟ୍ରେଟ୍ ଚାକିରି ପାଇବାର ଆଶା ବହୁତ ଥିଲା। ଆଉ ସେତେବେଳେ ଚାକିରିର ସଂଖ୍ୟା ସ୍ୱଳ୍ପ ଥିଲା। ବିଏ ପାସ୍ କରିବା ପରେ ମୟୂରଭଞ୍ଜ ମହାରାଜାଙ୍କର ନୟାବସାଣ ଜମିଦାରର ଗୋଟିଏ ହାଇସ୍କୁଲ ଖାଲି ଥିବା ଗୋଟିଏ ଚାକିରି ପାଇଁ ଚେଷ୍ଟା କରୁଥିଲେ। ମୁଁ ଖିଚିଙ୍ଗ ଅଧିବାସୀ ହୋଇଥିବାରୁ ସ୍କୁଲ ଶିକ୍ଷକତା ପାଇଁ ପ୍ରାର୍ଥୀ ହୋଇଥିଲି। ଏମ୍ଏ ପାସ୍ କରିବା ସମୟରେ ମୁଁ ଅନିଶ୍ଚିତତା ସହ ଭ୍ରମଣ କରିବା ବେଳେ ମୟୂରଭଞ୍ଜର ସ୍ୱର୍ଗୀୟ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ମୋ ମନରୁ ଅନିଶ୍ଚିତତା ଦୂର କରିଦେଇଥିଲେ। ପ୍ରତ୍ନତତ୍ତ୍ୱବିତ୍ ରାମପ୍ରସାଦ ଚନ୍ଦ୍ର ମୟୂରଭଞ୍ଜର ବ୍ରିଟିଶ ରାଜତ୍ୱକାଳୀନ ଐତିହାସିକ ରେକର୍ଡ଼ ସମୂହର ସମ୍ପାଦନା କରୁଥିଲେ। ମହାରାଜା ଲେଖକଙ୍କୁ ମାସିକ 70 ଟଙ୍କା ଭତ୍ତା ଦେଇ ତାଙ୍କର ସହକାରୀ ରୂପେ ନିଯୁକ୍ତ କରିଥିଲେ। ସ୍ୱର୍ଗତ ମହାରାଜା ଏବଂ ତତ୍କାଳୀନ ଦେୱାନ କେସି ନିଓଗି ଏମାନେ ସ୍ଥିର କଲେ ଯେ ମୁଁ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗରେ ବିଭିନ୍ନ ବିଷୟରେ ଟ୍ରେନିଂ ନେବି ଏବଂ ଗବେଷଣା ମଧ୍ୟ କରିବି, ଯାହାଫଳରେ ଗସ୍ତ ଖର୍ଚ୍ଚ ବ୍ୟତୀତ ମୋତେ ପ୍ରଥମ ବର୍ଷ ପାଇଁ ମାସିକ 75 ଟଙ୍କା ଏବଂ ଦ୍ୱିତୀୟ ବର୍ଷ ପାଇଁ ମାସିକ 100 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ମୟୂରଭଞ୍ଜର ଭତ୍ତା ବନ୍ଦ ହୋଇଯିବା ବେଳେ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ମୋତେ ଅନୁରୂପ ଭତ୍ତା ଦେଇ 1944 ପର୍ଯ୍ୟନ୍ତ ସେହି ବିଭାଗରେ ରଖିଥିଲେ। ପରେ 1954ରୁ 1961 ମଧ୍ୟରେ ମୁଁ ଏହି ବିଭାଗରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଓ ସୁପରିଟେଣ୍ଡେଣ୍ଟ ଅଫ୍ ଆର୍କିଓଲୋଜିକାଲ ଅଫ୍ ଇଣ୍ଡିଆ ରୂପେ କାର୍ଯ୍ୟ କରିଥିଲି। ଭାରତର ପ୍ରତ୍ନତତ୍ତ୍ୱ ବିଭାଗରେ ଦୀର୍ଘ 14 ବର୍ଷ କାମ କରି ବିଭକ୍ତ ଓ ଅବିଭକ୍ତ ଭାରତର ବହୁ ସ୍ଥାନରେ ମୁଁ ଭ୍ରମଣ କରିଛି। 1944 ମସିହା ଓଡ଼ିଶା ସରକାରଙ୍କ ଦ୍ୱାରା ଇତିହାସରେ ଲେକ୍ଚର ରୂପେ ମୁଁ ମଧ୍ୟ ନିଯୁକ୍ତ ହୋଇଥିଲି, ସେତେବେଳେ ମୋତେ 35 ବର୍ଷ ହୋଇଥିଲା। ଲେକ୍ଚର ମ୍ୟୁଜିୟମ କ୍ୟୁରେଟର ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଓ ସୁପରିଟେଣ୍ଡେଣ୍ଟ ପୁଣି ଓଡ଼ିଶା ସରକାରଙ୍କ ଅଧୀନରେ ରିଡର ଓ କିଛି ସମୟ ପାଇଁ ପ୍ରଫେସର ରୂପେ ମଧ୍ୟ କ୍ରମାନ୍ୱୟରେ ମୁଁ କାର୍ଯ୍ୟ କରିଛି। ପରେ ପରେ 1968ରେ ମୁଁ ସରକାରୀ ଚାକିରିରୁ ଅବସର ନେଇଛି। ସରକାରୀ ଚାକିରିରୁ ଅବସର ନେବାର 1.5 ମାସ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଇତିହାସ ବିଭାଗରେ ପ୍ରଫେସର ରୂପେ ମଧ୍ୟ ମୁଁ ନିଯୁକ୍ତି ପାଇଛି ଏବଂ ସେଠାରେ 1972 ପର୍ଯ୍ୟନ୍ତ ମଧ୍ୟ ଅଧ୍ୟାପନା କରିଛି।
1972 साल जुलाई मासरे एही विश्वविद्यालयरु मु अभ्याहति पाइबा परे भारत सरकारंकर विश्वविद्यालय अनुदान कमिशनक ठारु मासिक 750 टंका भत्ता ओ वार्षिक 2000 टंका कंटिजेंसी 1972 सेप्टेम्बर ठारु आज पर्यंत पाई मु गवेषणा करूछि एवं एहा सहित रेभेन्सा कॉलेजर इतिहास अनर्स अध्यापन सहित मध्य मु संपृक्त होइ रहिछि। डॉक्टर कृष्णचंद्र पाणिग्राही केबे जन्मग्रहण करथिले 1909 मसीहारे जन्मग्रहण करथिले डॉक्टर कृष्णचंद्र पाणिग्राही तांक पैतृक ग्रामर नाम कौन थिला खिचिंग ओडिशा रे खिचिंग रे अवस्थिति केउठारे एहा निश्चित भाबरे कहा जाय पारिबो मयूरभंज स्टेट रो पांचपीढ़ी सब डिविजन एवं सिंहभूम और केउंझर सीमा ठारु मात्र 3 माइल दूर रे खिचिंग रे अवस्थिति। खिचिंग କେଉଁ ରାଜବଂଶର ପ୍ରାଚୀନ ରାଜଧାନୀ ଥିଲା? ଖିଚିଂ ଭଞ୍ଜ ରାଜବଂଶର ପ୍ରାଚୀନ ରାଜଧାନୀ ଥିଲା। ଖିଚିଂ ଗ୍ରାମ ସହିତ ଆଉ କେଉଁ ଦୁଇଟି ଗ୍ରାମ ସଂଯୁକ୍ତ ହୋଇ ରହିଛି? ଖିଚିଂ ଗ୍ରାମ ସହିତ ଆଉ ଦୁଇଟି ଗ୍ରାମ ପାର୍ବତୀପୁର ଓ ପଣିସି ପାର୍ବତୀପୁର ଓ ପଣିସି ଏହି ଦୁଇଟି ଗ୍ରାମ ସହିତ ମଧ୍ୟ ଖିଚିଂ ସଂଲଗ୍ନ। ଏହା ଗୋଟିଏ ଗ୍ରାମ ପରି ଜଣାଯାଏ। ଖିଚିଂ କହିଲେ କେତେ ଗୋଟି ଗ୍ରାମକୁ ବୁଝିବା? ଖିଚିଂ କହିଲେ ଆମେ 3 ଗୋଟି ଗ୍ରାମକୁ ବୁଝିବା। ଖିଚିଂ ଗ୍ରାମରେ କେଉଁ ବର୍ଗର କେଉଁ ଜାତିର ଲୋକମାନେ ବାସ କରନ୍ତି? ଖିଚିଂ ଗ୍ରାମରେ ବ୍ରାହ୍ମଣ ପାଣ ଧୋବା ମେହେନ୍ତର ବିନ୍ଧାଣୀ ଗୌଡ଼ ଏବଂ ବୈଷ୍ଣବ ଏଇ ଜାତିର ଲୋକମାନେ ମଧ୍ୟ ବାସ କରନ୍ତି। ଲେଖକଙ୍କ ଜାତକର ଟିପ୍ପଣୀ ଅନୁସାରେ ତାଙ୍କ ଜନ୍ମ ସମୟ କେବେ? ଲେଖକଙ୍କର ଜାତକ ଟିପ୍ପଣୀ ଅନୁସାରେ ତାଙ୍କ ଜନ୍ମ ସମୟ ସନ 1316 ସାଲ ଏବଂ କୃଷ୍ଣ ଚତୁର୍ଥୀ। ଲେଖକ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ? ଲେଖକ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ। ଜ୍ୟୋତିଷମାନେ ଲେଖକଙ୍କ କୋଷ୍ଠୀ ବିଚାର କରି ତାଙ୍କୁ କ'ଣ କହିଥିଲେ? ଜ୍ୟୋତିଷମାନେ ଲେଖକଙ୍କ କୋଷ୍ଠୀ ବିଚାର କରି ଜାତକ ଗଣନା କରି କହିଥିଲେ ଯେ ଏ ପିଲା ଧନ ବିଦ୍ୟା ଏବଂ ସନ୍ତାନ କୌଣସିଟିରେ ଏ ପିଲା ସଫଳ ହୋଇପାରିବ ନାହିଁ। ଲେଖକଙ୍କର ଜାତକର କୋଷ୍ଠୀର ଫଳାଫଳ ଉପରେ ବିଶ୍ୱାସ ଥାଏ କି ନା? ଲେଖକଙ୍କର ଜାତକର କୋଷ୍ଠୀର ଫଳାଫଳ ଉପରେ ବିଶ୍ୱାସ ନଥାଏ। ଲେଖକଙ୍କର କୋଷ୍ଠୀରେ ତାଙ୍କର ଆୟୁ କେତେ ବର୍ଷ ବୋଲି ସୂଚିତ ଥିଲା? ଲେଖକଙ୍କ କୋଷ୍ଠୀରେ ତାଙ୍କ ଆୟୁ ଥିଲା 62 ବର୍ଷ। ଲେଖକଙ୍କର ପିତାମାତାଙ୍କ ନାମ କ'ଣ ଥିଲା? ଲେଖକଙ୍କ ପିତାଙ୍କ ନାମ ଥିଲା ସାଗର ପାଣିଗ୍ରାହୀ ଏବଂ ମାତାଙ୍କ ନାମ ଥିଲା ସରସ୍ୱତୀ ଦେବୀ। ଲେଖକଙ୍କର ପିତା କେଉଁ ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରୁଥିଲେ? ଲେଖକଙ୍କର ପିତା ଭଞ୍ଜବଂଶୀୟ ରାଜାମାନଙ୍କର ବିଭିନ୍ନ ଦେବାଦେବୀ ମନ୍ଦିରରେ ପୂଜକ ଭାବରେ ନିଯୁକ୍ତ ହୋଇଥିଲେ। ବାଲ୍ୟ ଶିକ୍ଷାଗୁରୁଙ୍କ ନାମ କ'ଣ ଥିଲା? ଲେଖକଙ୍କ ବାଲ୍ୟ ଶିକ୍ଷାଗୁରୁଙ୍କ ନାମ ଥିଲା ଶୁକ ଅବଧାନ। ଲେଖକ ତାଙ୍କର ପ୍ରାଥମିକ ଶିକ୍ଷା କେଉଁଠୁ ଆରମ୍ଭ କରିଥିଲେ? ଲେଖକ ତାଙ୍କ ଗ୍ରାମ ନିକଟବର୍ତ୍ତୀ ସୁକୁଳିଠାରେ ଗୋଟିଏ ମାତ୍ର ପାଠଶାଳା ଥିଲା ଏବଂ ସେଇଠାରେ ସେ ବିଦ୍ୟା ଅଧ୍ୟୟନ କରୁଥିଲେ। ଲେଖକଙ୍କର ବାଲ୍ୟ ଶିକ୍ଷା କିପରି ଥିଲା? ଲେଖକଙ୍କ ବାଲ୍ୟ ଶିକ୍ଷା ଥିଲା ସମ୍ପୂର୍ଣ୍ଣ ବିଫଳ, କାରଣ କେବେ ତାଙ୍କର ଦେହ ଖରାପ ଥିଲା ଏବଂ କେବେ ଅବଧାନଙ୍କର ଦେଇପାରୁନଥିବାରୁ ସେ ବିଦ୍ୟାଳୟ ସହିତ ଯୋଗାଯୋଗ କରିପାରୁନଥିଲେ। ଲେଖକ କେଉଁ ପାଠଶାଳାରେ ବର୍ଣ୍ଣବୋଧ ଓ ଶିଶୁବୋଧ ପାଠକୁ ଶେଷ କରିଥିଲେ? ଉତ୍ତର ନିଶ୍ଚିତ ଭାବରେ ପାର୍ବତୀପୁର ପାଠଶାଳା। ପାର୍ବତୀପୁର ପାଠଶାଳାରେ ଲେଖକ ଅଧ୍ୟୟନ କରୁଥିବା ବେଳେ ତାଙ୍କର ଗୁରୁ କିଏ ଥିଲେ? ଉତ୍ତର ନିଶ୍ଚିତ ଭାବରେ ପୀତାମ୍ବର ଦେଓ। ଲେଖକ କେଉଁ ବିଷୟରେ ଅନର୍ସ ସହିତ ବିଏ ପାସ୍ କରିଥିଲେ? ଉତ୍ତର ଲେଖକ ଇତିହାସରେ ଅନର୍ସ ରଖି ବିଏ ପାସ୍ କରିଥିଲେ। ଲେଖକ କେଉଁ ମସିହାରେ ବିଏ ପାସ୍ କରିଥିଲେ? 1935 ମସିହାରେ ବିଏ ପାସ୍ କରିଥିଲେ ଇତିହାସରେ ଅନର୍ସ ରଖିକରି। ଲେଖକଙ୍କ ସମୟରେ କୌଣସି ଛାତ୍ର ଏମ୍ଏ ବା ଏମ୍ଏସ୍ସି ପାସ୍ କରୁଥିଲା ପରେ କି ପ୍ରକାର ଚାକିରି କରୁଥିଲେ? ସେମାନେ ଲେକ୍ଚରର ଚାକିରି କରୁଥିଲେ। ପ୍ରଥମେ ଲେଖକ କେଉଁଠାରେ ଚାକିରି ଜୀବନ ଆରମ୍ଭ କରିଥିଲେ? ଲେଖକ ପ୍ରଥମ ଜୀବନରେ ପ୍ରତ୍ନତତ୍ତ୍ୱ ବିଭାଗରେ ଚାକିରି କରିଥିଲେ। ଲେଖକଙ୍କୁ ଏହି ଚାକିରିରେ କିଏ ସହାୟତା କରିଥିଲେ? ଲେଖକଙ୍କୁ ଏହି ଚାକିରିରେ ମୟୂରଭଞ୍ଜର ରାଜା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ତାଙ୍କୁ ସହାୟତା କରିଥିଲେ। ଲେଖକ ପ୍ରଥମ ଚାକିରି ଜୀବନରେ କାହାର ସହାୟକ ରୂପେ ନିଯୁକ୍ତ ହୋଇଥିଲେ? ଲେଖକ ପ୍ରଥମେ
ପ୍ରତ୍ନତାତ୍ତ୍ୱିକ ବା ପ୍ରତ୍ନତତ୍ତ୍ୱବିତ୍ ରାମପ୍ରସାଦ ଚନ୍ଦ୍ର, ଯିଏ ମୟୂରଭଞ୍ଜ ବ୍ରିଟିଶ ରାଜତ୍ୱକାଳୀନ ଐତିହାସିକ ରେକର୍ଡ଼କୁ ସମ୍ପାଦନା କରୁଥିଲେ, ତାଙ୍କୁ ସହାୟତା କରୁଥିଲେ। ରେକର୍ଡ଼ ସମୂହର ସମ୍ପାଦନା ସହକାରୀ ଭାବରେ ନିଯୁକ୍ତ ପାଇବା ପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମାସିକ କେତେ ଟଙ୍କା ଭତ୍ତା ପାଉଥିଲେ? ମୟୂରଭଞ୍ଜର ମହାରାଜା ଏହି କାର୍ଯ୍ୟ ପାଇଁ ଲେଖକଙ୍କୁ 70 ଟଙ୍କା ଭତ୍ତା ପ୍ରଦାନ କରୁଥିଲେ। ରାମପ୍ରସାଦ ଚନ୍ଦ୍ରଙ୍କ ପାଖରେ ଲେଖକ କେତେ ଦିନ ଧରି ନିଯୁକ୍ତ ହୋଇଥିଲେ? 3 ମାସ ପର୍ଯ୍ୟନ୍ତ ଲେଖକ ତାଙ୍କର ସହକାରୀ ରୂପେ ନିଯୁକ୍ତି ପାଇଥିଲେ। ଲେଖକ ପ୍ରତ୍ନତତ୍ତ୍ୱ ବିଭାଗରେ ଟ୍ରେନିଂ ନେଉଥିବା ସମୟରେ କେତେ ଟଙ୍କା ଦରମା ପାଉଥିଲେ? ପ୍ରଥମେ ଲେଖକ ପ୍ରତ୍ନତତ୍ତ୍ୱ ବିଭାଗରେ ଟ୍ରେନିଂ ନେଉଥିବା ସମୟରେ ପରବର୍ତ୍ତୀ ଅବସ୍ଥାରେ ମାସିକ 75 ଟଙ୍କା ଦରମା ପାଉଥିଲେ ଏବଂ ଦ୍ୱିତୀୟ ବର୍ଷ ପାଇଁ ତାଙ୍କର ଦରମା 100 ଟଙ୍କା ମଧ୍ୟ ଧାର୍ଯ୍ୟ କରାଗଲା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗରେ ଲେଖକ କେତେ ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ? 1944 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 1954 ଲେଖକ କେଉଁ ବିଭାଗରେ ଚାକିରି କରୁଥିଲେ? 1954 ଠାରୁ ଲେଖକ ପ୍ରତ୍ନତତ୍ତ୍ୱ ବିଭାଗରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ଆର୍କିଓଲୋଜିକାଲ ଅଫ୍ ଇଣ୍ଡିଆ ରୂପେ କାର୍ଯ୍ୟ କରିଥିଲେ ଏବଂ 1961 ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱ ତୁଲେଇଥିଲେ। ଲେଖକ କେବେ ସରକାରଙ୍କ ଦ୍ୱାରା ଲେକ୍ଚର ଭାବରେ ନିଯୁକ୍ତି ପାଇଲେ? 1944 ନିଯୁକ୍ତି ପାଇଥିଲେ। ଲେଖକ କେଉଁ ବିଷୟର ଲେକ୍ଚରର ଥିଲେ? ଲେଖକ ଇତିହାସ ବିଭାଗର ଲେକ୍ଚରର ଥିଲେ। ଇତିହାସ ବିଭାଗର ଲେକ୍ଚରର ହେବା ବେଳକୁ ଲେଖକଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଲେଖକଙ୍କୁ 35 ବର୍ଷ ବୟସ ହୋଇଥିଲା। ଲେଖକ କେବେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ? 1968 ଲେଖକ ଅବସର ଗ୍ରହଣ କରିଥିଲେ। ଲେଖକ ଅବସର ଗ୍ରହଣ କରିବା ପରେ କେଉଁ କଲେଜରେ ପ୍ରଫେସର ରୂପେ ନିଯୁକ୍ତ ପାଇଥିଲେ? ଲେଖକ ଅବସର ଗ୍ରହଣ କରିବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ଇତିହାସ ବିଭାଗରେ ପ୍ରଫେସର ରୂପେ ନିଯୁକ୍ତି ପାଇଥିଲେ। ସେ କେତେ ମସିହା ପର୍ଯ୍ୟନ୍ତ ଏହି ପଦବୀରେ ଥିଲେ? ସେ 1972 ପର୍ଯ୍ୟନ୍ତ ଏହି ପଦବୀରେ ଥିଲେ।